ଆଇଏମ୍ଏଫ୍ ଦୁର୍ନୀତିର ହେବ ପର୍ଦ୍ଦାଫାଶ, ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର ନେଇ ହେବ ବଡ଼ ଖୁଲାସା, ପୂର୍ବ ସରକାରରେ ହୋଇଥିବା ଦୁର୍ନୀତି ଉପରୁ ହଟିବ ପରଦା। ଆରମ୍ଭ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ସିଏଜି ଅଡିଟ। ଗତ 10 ବର୍ଷର ମନଇଚ୍ଛା ପାଣ୍ଠି ଖର୍ଚ୍ଚର ତନତନ ହିସାବ ନେଉଛି ସିଏଜି। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ଆରମ୍ଭ ହୋଇଛି ସିଏଜି ଅଡିଟ। 2015ରୁ ଏଯାଏଁ ହୋଇଥିବା ସମସ୍ତ ଆୟ ବ୍ୟୟ, କାର୍ଯ୍ୟର ଟେକ୍ନିକ ହିସାବ ସହ ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ ହୋଇଛି କି ନାହିଁ ତାର ଅଡିଟ ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର ନେଇ ହୋଇଥିଲା ଅଭିଯୋଗ। ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ଡିଏମ୍ଏ ପାଣ୍ଠିକୁ ମନଇଚ୍ଛା ଖର୍ଚ୍ଚ କରୁଥିଲେ ସରକାରୀ ବାବୁ। ସରକାରୀ ବାସଭବନକୁ ଚକାଚକ କରିବା ସହ ଅଫିସର ଏସି ଚାମ୍ବର ତିଆରିରେ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। ଏମିତିକି ସୁନ୍ଦରଗଡ଼ ପୌରପାଳିକାରେ ଥିବା ବିଜୁଳି ବନ୍ଧକୁ ଖୋଲିବା ଏବଂ ପରେ ପୋତିବା କାମରେ ମଧ୍ୟ 14 କୋଟି ଟଙ୍କା ଖର୍ଚ୍ଚ ହେବାର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ ଏବେ ସିଏଜି ଅଡିଟ୍ ପରେ ଏ ସବୁ ଦୁର୍ନୀତି ଉପରୁ ଖୁବ୍ ଶୀଘ୍ର ହଟିବାକୁ ଯାଉଛି ପରଦା। ସୁନ୍ଦରଗଡ଼ରେ ଡିଏମ୍ଏ ପଇସା ପୁରା ଆତ୍ମସାତ ହେଇଛି, ଯେଉଁଟାକି ଠିକାଦାର, ଜନପ୍ରତିନିଧି, ପ୍ରଶାସନିକ ଅଫିସର ସମସ୍ତଙ୍କ ସାଟଗାଣ୍ଠରେ ଏଇଟା ହେଇଛି। ଆଉ ସରକାରୀ ଅଫିସର ଗୁଡ଼ାକ ରିମୋଡ଼େଲିଂ କରାହେଉଛି ଡିଏମ୍ଏ ପଇସାରୁ। 2015ରୁ ଏଇଟା ଇନ୍ଭେଷ୍ଟିଗେସନ୍ ହଉ, ଯେତେ ଅଫିସର ଥିଲେ, ଯେତିକି ଟ୍ରଷ୍ଟି ମେମ୍ବର ଥିଲେ, ଡିଏମ୍ଏ ଯେଉଁ ଖଣି ପାଇଁ ସୁନ୍ଦରଗଡ଼ ପୁରା ପ୍ରଦୂଷିତ, କିନ୍ତୁ ସେଥିରେ ବି କିଛି ସୁବିଧା ସରକାରଙ୍କଠୁ ଆମେ ଜାଣୁନୁ ନା ସୁନ୍ଦରଗଡ଼ ପ୍ରଶାସନରୁ ସେ ଇଏଟା ଆମେ ପାଇପାରୁନୁ। ଗତ ଯେଉଁ ନବୀନ ସରକାର ଥିଲେ, ନବୀନ ସରକାର ସେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଚେୟାରମ୍ୟାନ ଯେଉଁ କଲେକ୍ଟରମାନେ ଥିଲେ, ତାଙ୍କୁ ହାତ ବାରିସି କରିକି ତାଙ୍କର ମନମୁଖୀ ହିସାବରେ ଡିଏମ୍ଏଫ୍ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଭାଓଲେଟ୍ କରିକି ଡିଏମ୍ଏଫ୍ରେ ଆମର ଯେଉଁ MLA MP ମାନେ ସଦସ୍ୟ ଥାଆନ୍ତି, ତାଙ୍କୁ ନ ପଚାରିକି ତାଙ୍କର ବିନା କନସେଣ୍ଟରେ ଡିଷ୍ଟ୍ରିକ୍ଟ କଲେକ୍ଟରମାନେ ତାଙ୍କର ମନମୁଖୀ ହିସାବରେ ତାଙ୍କର ଅଫିସ, ତାଙ୍କର ସରକାରୀ କ୍ୱାର୍ଟର ସବୁ ତିଆରି କରୁଥିଲେ। ଆଉ ଏବେ ଆମେ ଜାଣିବାକୁ ପାଉଛୁ ଯେ ଆମର ଡିଏମ୍ଏଫ୍ର ଅଡିଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଉ ଏଇ ଅଡିଟ୍ର ରିପୋର୍ଟ ଆସିବା ପରେ ଯେଉଁ ସରକାରୀ ବାବୁମାନେ ତାଙ୍କର ନିଜ ସ୍ୱାର୍ଥ ସାଧନ କରିଛନ୍ତି ସେମାନଙ୍କ ଏଗେନ୍ଷ୍ଟରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ବ୍ୟୟର ମାର୍ଗଦର୍ଶିକା ଏବଂ ନିୟମ ଅନୁସାରେ ପ୍ରତିଷ୍ଠାନର 60% ଅର୍ଥ ପ୍ରତ୍ୟକ୍ଷ ଭାବେ ଏବଂ 40% ପରୋକ୍ଷରେ ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ସହ ସାମଗ୍ରିକ ବିକାଶ ପାଇଁ ବିନିଯୋଗ ହେବା କଥା। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଟ୍ରଷ୍ଟି ସଦସ୍ୟମାନଙ୍କ ଅଗୋଚର ଏବଂ ଅନୁମୋଦନ ବିନା ଅନାବଶ୍ୟକ ଭାବେ ବହୁ ଅର୍ଥ ଅଣଖଣି ପ୍ରଭାବିତ ଅଞ୍ଚଳର ପ୍ରକଳ୍ପଗୁଡ଼ିକରେ ବ୍ୟୟ କରାଯାଇଥିବା ଅଭିଯୋଗ ହୋଇଥିଲା। 2022 ନଭେମ୍ବର 11 ତାରିଖରେ ସୁନ୍ଦରଗଡ଼ ସାଂସଦ ତଥା ପ୍ରତିଷ୍ଠାନର ଟ୍ରଷ୍ଟି ସଦସ୍ୟ ଜୁଏଲ ଓରାମ ଏନେଇ ଆପତ୍ତି ଉଠାଇ ସିଏଜି ଅଡିଟ୍ ପାଇଁ ଚିଠି ଲେଖିଥିଲେ। ଆଉ ଏବେ ଡିଏମ୍ଏଫ୍ର ସିଏଜି ଅଡିଟ୍ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଆକ୍ଚୁଆଲରେ ଡିଏମ୍ଏଫ୍ର ଯେଉଁ ଫଣ୍ଡଟା ଅଛି ସେଇଟା ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମର ଯେଉଁ ଜାଗାରେ ଖଣି ଅଛି ତାର ପେରିଫେରି ଡେଭଲପମେଣ୍ଟ ହେବ, 90% ପଇସା ସେଇଠି ସରିବ। କିନ୍ତୁ ବିଗତ ସରକାର ଯେଉଁ ଥିଲା ସେ ସବୁବେଳେ ଡିଏମ୍ଏଫ୍ରେ ହରିଲୁଟ୍ କରି ଚାଲିଥିଲା। ଆଉ ଆମର ଶ୍ରୀଯୁକ୍ତ ଜୁଏଲ ଓରାମ ସାର୍ଙ୍କର ପ୍ରଚେଷ୍ଟାରେ ଏବେ ସିଏଜି ରିପୋର୍ଟ ଅଡିଟ୍ ଚାଲିଛି। ଆଉ ଆମେ ଆଶା କରୁଛୁ ଯେ ସୁନ୍ଦରଗଡ଼ବାସୀ ଯେ ଲୋକମାନେ ଦୁର୍ନୀତି କରିଥିଲେ ସେମାନଙ୍କର ମୁଖା ଖୋଲିବେ। ମୁଁ ଯେଉଁ ପତ୍ର ଲେଖିଥିଲି ସେଥିରେ ମୁଁ ବି ଜାଣିଛି ଯେ ସେଇଟା ଇନକ୍ୱାରି ହେଉଛି, କେତେ ଦୂର ଯାଇଛି ସେ ବିଷୟରେ ମୁଁ କହିପାରିବି ନାହିଁ। ରିଭ୍ୟୁ କରିସାରିଲା ପରେ ଫେରେ ଦରକାର ପଡ଼େ ମୁଁ ଚିଫ୍ ମିନିଷ୍ଟରଙ୍କୁ ଲେଖିକିରି ଜଣାଇବି। ନୂଆ ସରକାର ଆସିଲା ପରେ ଉଠିବ କି ଜିଲ୍ଲା ଖଣିଜ ପାଣ୍ଠିରେ ହେଉଥିବା ଦୁର୍ନୀତି ଉପରୁ ପରଦା, କାରଣ ଆରମ୍ଭ ହୋଇଯାଇଛି ଜିଲ୍ଲା ଖଣିଜ ପାଣ୍ଠିର ସିଏଜି ଅଡିଟ୍। ଜିଲ୍ଲା ଖଣିଜ ପାଣ୍ଠିରେ ବର୍ଷ ବର୍ଷ ଧରି କିଭଳି ଭାବରେ ଦୁର୍ନୀତି ହେଉଥିଲା ଏବଂ ମାର୍ଗଦର୍ଶିକାର ସିଧାସଳଖ ଖୋଲାଖୋଲି ଉଲ୍ଲଙ୍ଘନ ହେଉଥିଲା ସେ ଉପରୁ ପର୍ଦ୍ଦା ହଟିବ, ଏଭଳି ଆଶା ରଖିଛନ୍ତି ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳର ବାସିନ୍ଦାମାନେ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।